भुवनेश्वर उपकंठ नुआबंत स्वास्थ्य केन्द्र में स्वास्थ्यकर्मी मानकर कोविड टीकाकरण करा जायछि। भुवनेश्वर उपकंठ पांच पंचायत कार्यरत चिकित्सक आशाकर्मी और अंगनवाड़ी कर्मी समेत मोट 98 जन को तीनोटी पर्यायर में कोविड टीका दिया जायछि। ଆଜି ଆମର ତୃତୀୟ ଦିନ ଭ୍ୟାକ୍ସିନେସନର ଏ ଆଗରୁ ଦୁଇ ଦିନକୁ ନେଇଛନ୍ତି, କାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନି, ସମସ୍ତେ ସୁସ୍ଥ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଆଜି ମଧ୍ୟ ଆମର 15 ଜଣ ଆରମ୍ଭ ନେଇସାରିଛନ୍ତି ଆଉ ସେମାନେ ବି ଭଲ ଅଛନ୍ତି। ଆଚ୍ଛା, ପୂର୍ବରୁ କେତେ ଜଣ କ'ଣ ନେଇଥିଲେ? ପ୍ରଥମ ଦିନ ଆମେ 18 ତାରିଖରେ ଦେଇଥିଲୁ, ସେଦିନ ଆମର 50 ଜଣ ନେଇଥିଲେ, ତାପରେ 21 ତାରିଖ ଦିନ କଲୁ, ସେଦିନ 30 ଜଣ ନେଇଥିଲେ, ଆଜି ଏପର୍ଯ୍ୟନ୍ତ 15 ଜଣ ନେଇଛନ୍ତି। ब्यूरो रिपोर्ट, नागराज न्यूज़।